ରାଜ୍ୟରେ ଅନ୍ନଦାତାଙ୍କୁ ଚରମ ଅବହେଳା। କେନ୍ଦ୍ରୀୟ ଟିମ୍ର ରିପୋର୍ଟକୁ ନେଇ ବିଜେଡିକୁ ବିଜେପିର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନବାଣ। ନବୀନ ନିବାସ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ। ନ୍ୟାୟ ପାଇଁ ଆତ୍ମାହୁତି ଉଦ୍ୟମ କଲେ ବୃଦ୍ଧ ଦମ୍ପତି। ସହାୟତା ପାଇଁ ଅନ୍ୟ ଏକ ଦିବ୍ୟାଙ୍ଗ ପରିବାରର ଆକୁଳ ନିବେଦନ। କମୁଛି କରୋନା ସଂକ୍ରମଣ କିନ୍ତୁ କମିନି ଭୟ। ବିଶେଷଜ୍ଞ କହିଲେ ଗାଇଡ୍ଲାଇନ୍ରେ ଢିଲା ଆଣିପାରେ ବିପଦ। ଟିକାକରଣ ସର୍ଭିଲାନ୍ସ ଓ କଟକଣା ଉପରେ ଗୁରୁତ୍ୱ। ତୃତୀୟ ଲହରର ପ୍ରଭାବକୁ ନେଇ ଏବେଠୁ ଅନୁମାନ କରିବା କଷ୍ଟ। ବ୍ରହ୍ମପୁର ଗିରି ରୋଡ୍ ଭ୍ୟାକ୍ସିନ୍ କେନ୍ଦ୍ରରେ ଉତ୍ତେଜନା। ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାରୁ ତାତିଲେ ବିଜେପି କର୍ମୀ। ଚିରିଲେ ବ୍ୟାନର ଓ ପୋଷ୍ଟର। 21 ତାରିଖରୁ ମାଗଣାରେ ଟିକା ନେଇ ଘୋଷଣା କରିଥିଲେ ମୋଦି। ଭ୍ୟାକ୍ସିନେସନରେ ଭାରତର ମହା ରେକର୍ଡ। ଗୋଟିଏ ଦିନରେ 84 ଲକ୍ଷ ଲୋକ ନେଲେ ଟିକା। ସଫଳତା ପରେ ପ୍ରଧାନମନ୍ତ୍ରୀ କହିଲେ ୱେଲ୍ ଡନ୍ ଇଣ୍ଡିଆ। 92 ଦେଶର ମୋଟ ଲୋକ ସଂଖ୍ୟାଠୁ ଅଧିକ ଟିକାକରଣ। ପୁରୀ ବଡ଼ବରା ଗାଁରେ ସରପଞ୍ଚଙ୍କ ରାଜ ଜମିଜମା ବିବାଦରୁ ସମାଜସେବୀଙ୍କୁ ଗାଁ ଦାଣ୍ଡରେ ଘୋଷାଡ଼ି ଆକ୍ରମଣ। ଗୁରୁତର ହେମନ୍ତ ସାହୁ ଭୁବନେଶ୍ୱରକୁ ସ୍ଥାନାନ୍ତର। ବର୍ଷେ ହେଲା ଗାଁରୁ ବାସନ୍ଦ ହେମନ୍ତଙ୍କ ପରିବାର। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ କଟକଣା। ଜନସମାଗମକୁ ବାରଣ। ପୁରୀର ବିଭିନ୍ନ ସ୍ଥାନରେ 144 ଧାରା। 23 ରାତି 10ରୁ 25 ଭୋର ଯାଏ ନିୟମ ବଳବତ୍ତର।